हाय सांग मैंने केमी अच्छा सब भले अच्छा ना मुझे आसी भद्रक तिहिड़ी गोटे फार्म हाउस कर बाबू फार्म हाउस तो ये गुड्डू मुझे आम आग को घुषुरी रखा प्लां करचे जहाँफल कि फार्म हाउस बुलायापी आसे घुषुरी केमती रखा कमी कौन से रखी छेली केमती रखी मैनेजमेंट केमती करटा बुझा आपको देखा फार्म हाउस घुषुरी गुड़ा देखूँ केमती कौन घुषुरी अच्छा मेल फीमेल सब देखा छुआ गुड़ा सब फीमेल गुड़ा बेसी नुह ये 4-5 मास फीमेल हे 5 मास फीमेल एटा गोटे मेलटे एटा गोटे मेल भल ब्रीड्र मेल बहुत बड़ पाखे 1.5 क्विंटाल ऊपर हम मेलटा ये एटा गोटे फीमेलटे शुई सब शुई फीमेल गुड़ा एटा सब छुआ गुड़ाक 3 मास पाखर छुआ गोटे अपरिष्कार फार्म धुआ चली सेपटे तो धुआ धुआ ये भी सब यहाँ हूँ मेलटा एटा मेलटा एटा मेल अच्छी एटा फीमेल अच्छी तापर ये घुषुरटा छुआ देखे पारे छुआ दे सब तो छुआ घुसुरटा अलग ब्रीडर घुसुरी सब तो छुआ गुड़ा सब एटा गोटे मेलटे मेल गोटे फीमेलटे गोटे अलग ब्रीडर छुआ सब मास 1.5 मास छुआ हाउसटा बहुत बड़ एरिया फार्म हाउसटा माछ चाष भी होती कुकुर भी अच्छा से कुकुर ब्रीडिंग भी ब्रीडिंग कुकुर पपीज बिकुंट घुषुरी अच्छा छेली भी अच्छी कुकुड़ा ए थे रूमटा ही कुकुड़ा थे ए कुकुड़ा नहांती तो यहाँ से घुषुरी फार्म कर प्लां कर तो आगू आहरी देखिए कौन कौन अच्छी तो आम ए जाऊे घुषुरी फैटनर पाखक जो मैंने से गुड्डू से अच्छी से आम जाऊे दीटा सेड है सब आउटे सेक्शन घुषुरी अच्छा फीमेल गुड़ा से छुआ अच्छा छोट छोट छुआ हॉलस्टीन ना जर्सी जर्सी लाल सिंदरी लाल सिंधी लाल सिंदरी
ଗୁଡ଼ଟା ତାର କିଛି ଅଛି କି ପ୍ରୋବ୍ଲେମ୍? ବୟସ ହେଲା ଓହୋ, ବୁଢ଼ା ପଡ଼ିଗଲାଣି। ତାଙ୍କର ଚାରା ସିଷ୍ଟମ୍ ଏଇଟା କରିଦେଇଛନ୍ତି ଆଉ, ଚାରା ଦେବା ନେଇକିର ସିଷ୍ଟମ୍ କରିଦେଇଛନ୍ତି ଆଉ। ଏପଟେ ଡ୍ରେନେଜ୍ କରିଦେଇଛନ୍ତି ତଳ। ଏଟା କି ସେଇ ଜିନିଷ ନା ଅଲଗା ଅଲଗାଟା? ଜର୍ସି। ଜର୍ସିର ଭେରାଇଟି ଏଚଏଫ୍ ଗାଈ ସାଙ୍ଗରେ କ୍ରସ୍ ହେଇଛି। ଓହୋ, ସେଥିପାଇଁ ତାର ସିଂହ ନାହିଁ ଠିକ୍। ଏଚଏଫ୍ ଗାଈ ସାଙ୍ଗରେ କ୍ରସ୍ ହେଇଛି। ଯିବୁ ଟିକେ ଯିଏ ଫାର୍ମ ହାଉସ୍ରେ ଯିଏ ଅନର୍ ତାଙ୍କ ପାଖକୁ ଯିବୁ। ମାନେ ଜେଭିୟର ହାଇସ୍କୁଲ ଏଠି ଯାଇକି ଆପଣଙ୍କ ସହିତ କଥା ହେଉଛି। ଆମେ ଏବେ ଭଦ୍ରକରେ ଅଛୁ, ଭଦ୍ରକ ଫେକର। ଭଦ୍ରକ ନା ବେଦାନ୍ତ ଫେକର। ଡେଲି କରିବା ବନ୍ଦ କରିଦେଇଛି। କ'ଣ ଡେଲି ଭିଡ଼ିଓ କରିବା ବନ୍ଦ କରିଦେଇଛି। ନା, ଏଇ ଟିକେ ଟେନସନ୍ର ସେ ଭାଟି ପାଇଁ ଟେନସନ୍। ତ ଦୁଃଖ କଥା ଫେସବୁକ୍ରେ ୟୁଟ୍ୟୁବ୍ରେ ଚାଲିଛି। ନା ସେଇଟା କରିମ୍ ବା ଭାବୁଛି, କିଛି କରିମ୍ ଭାବୁଛି, କରିନେ ହବା କରିବା ନା। ଆକ୍ରୋଶ ଶିକାର ହୋଇ ମୋ ତାଙ୍କର ପ୍ରତିଶୋଧ ନେଇଛି। ସଂଗ୍ରାମ ଏବେ ଚାଲିଛି। ସଂଗ୍ରାମର ଲାଷ୍ଟ ଦିନ କ'ଣ ହେବ ଦେଖିବାର ବାକି ଅଛି। ଭଲ ବି ଏତେ ଚାଟ ରଖିଛି, ଭଲ ବି ଭଦ୍ରକରେ ଗୋଟେ ଢାବାରେ ଖାଇକି ଯାଉଛୁ ଘରକୁ। ଅଢ଼େଇଟା ପାଖାପାଖି ହେଇଥିଲା ନା, ଭୋକ ଲାଗିଲାଣି। ସେଠି ଗୋଟେ ଢାବାରେ ଦେଖିଛୁ ଭଦ୍ରକରେ, ଏଇଟା ଭଦ୍ରକ ନା, ଭଦ୍ରକରେ ଖାଇଦେଲୁ ଶିମୁଳିଆ। ଭାଇ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି। ଏବେ ଚାଲିছে ଆମର ଏଠି ଫାଇନାଲ୍ ହେଲା ଘୁଷୁରୀ ଆସିବ। ଘୁଷୁରୀ ଭାଇ ଆଣିକି ଯେ ଫାର୍ମ ବନାଉଛନ୍ତି, ଏବେ ଘୁଷୁରୀ ଷ୍ଟାର୍ଟ ସେଉଠୁ ଆଣିବେ। ତାପରେ ସେ ଆଣି ସାରିଲା ପରେ ମୋର ବି କାମ ହେବ, ଏବେ ମୁଁ ଛୁଟିଆଟେ କରିବି। ସେଇଟା ମୁଁ କରିଲା ପରେ ମୁଁ ବି ସବୁ ନେଇ ଆସିକି ଧୀରେ ଧୀରେ ଷ୍ଟାର୍ଟ କରିବା ଆଉ। ଆଜି ଯାଇଥିଲି ଭଦ୍ରକ ତିହିଡ଼ି, ସେଠି ଆମେ ସବୁ ଜିନିଷ ଦେଖି ଆସିଲୁ, କେମିତି କ'ଣ ମ୍ୟାନେଜମେଣ୍ଟ ହେଉଛି, କେମିତି କ'ଣ ହେଉଛି, କେମିତି କ'ଣ ଘୁଷୁରୀ ପାଳନ ହେଉଛି, ଅନ୍ୟାନ୍ୟ ଛେଳି କିମ୍ବା ଆପଣଙ୍କର ପୋଏଟ୍ରି ଫାର୍ମ, ଆପଣଙ୍କର ଗାଈ, ଯେଉଁମାନେ ସବୁ ହେଭି ପ୍ରଡ଼କ୍ସନ୍ ବାଲା ମିଲ୍କ ପ୍ରଡ଼କ୍ସନ୍ ଗାଈ ସବୁ ଦେଖିକି ଆସିଲୁ। ତ ଏବେ ଆମେ ତାଙ୍କ ସେ ଗାଈ ଫାଇ ଆମର ଉପରେ ଏବେ ଧ୍ୟାନ ନାହିଁ, ଖାଲି ଆମେ ସେ ଘୁଷୁରୀ ପାଳନ ପାଇଁ ଏବେ ଯାଇଥିଲୁ ସେଠିକି। ତ ଦେଖିକି ଆସିଲୁ, ବହୁତ ବଢ଼ିଆ ବଢ଼ିଆ ବ୍ରିଡ଼ିଂ ତାଙ୍କର ଅଛି। କାରଣ ତାଙ୍କର ବାପା ମା' ଯିଏ ଅଛି ଘୁଷୁରୀର, ଯେ ମେଲ୍ ଆଉ ଫିମେଲ୍, ବହୁତ ହେଲ୍ଦି ମେଲ୍ ଫିମେଲ୍ ଅଛନ୍ତି, ପଞ୍ଜାବରୁ ମେଲ୍ ଫିମେଲ୍। ତ ଆଜିକା ପାଇଁ ଏତିକି ସାଙ୍ଗମାନେ, ରହୁଛି। ଆଶା କରୁଥିବି କି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେସନ୍ ଯୋଗୁଁ ଭିଡ଼ିଓ ହେଇଥିବ, ବହୁତ ଭଲ ଲାଗିଥିବ। ଆଉ ମୁଁ ଏବେ ଭିଡ଼ିଓ କରିପାରୁନି କାରଣ ମୁଁ ଆପଣଙ୍କ ସହିତ ସେୟାର କରି ମୋ ଫ୍ୟାମିଲିର ଆଉ ମୋର ମାନସିକ ସ୍ଥିତି ଟିକେ ଭଲ ନାହିଁ। ତ ବହୁତ ବଡ଼ ବଡ଼ ଘଟଣା ଘଟିଯାଇଛି, ଯାହାଫଳରେ କି ଆମେ ଏବେ ବହୁତ ଟେନସନ୍ରେ ରହୁଛୁ। ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି ସାଙ୍ଗମାନେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବାସ୍ ଆପଣଙ୍କ ଭଲ ପାଇବା ଦେଖନ୍ତୁ, ଯେମିତି ମୁଁ ଆଗକୁ ଯିବି। କାରଣ ମୋର ଆଗକୁ ଯିବାର ଯେଉଁ ବାଟ ଥିଲା ସେଇଟା ଆଉ ନାହିଁ ଏବେ। ତ ଯଦି ଆପଣମାନେ ଚାହିଁବେ ମୁଁ ୟୁଟ୍ୟୁବରୁ ଯଦି କିଛି କରିପାରିବି, ତ ଆପଣଙ୍କ ଦ୍ୱାରା ହିଁ ସମ୍ଭବ। ତ ହେଲ୍ପ କରିକି ମୋତେ ଆଗକୁ ନିଅନ୍ତୁ। ଧନ୍ୟବାଦ। ରହୁଛି ସାଙ୍ଗମାନେ, ବାଏ।